ଏକଶହ ବର୍ଷ ପରେ ଦୀପାବଳି ଅମାବାସ୍ୟାରେ ହେବାକୁ ଯାଉଛି ବହୁତ ବଡ଼ ରାଜଯୋଗ। ଏହି ପାଞ୍ଚଟି ରାଶିର ଲୋକମାନେ ହେବେ କୋଟିପତି। ଆଲୋକର ପର୍ବ ଦୀପାବଳି, ଦୀପାବଳି ସହ ଆଜି ଅମାବାସ୍ୟା ମଧ୍ୟ। ତେବେ ଏହି ଅମାବାସ୍ୟା ରାତ୍ରିରେ ହେବାକୁ ଯାଉଛି ବହୁତ ବଡ଼ ରାଜଯୋଗ। ଏହି ରାଜଯୋଗ କାରଣରୁ ଏହି ପାଞ୍ଚ କୋଟି ରାଶିର ଲୋକମାନଙ୍କର ଭାଗ୍ୟରେ ଆସିବ ବହୁତ ବଡ଼ ପରିବର୍ତ୍ତନ। ମା ଲକ୍ଷ୍ମୀଙ୍କର ଅସୀମ କୃପା ବର୍ଷିବ। ଶହେ ବର୍ଷ ପରେ ହେବାକୁ ଯାଉଛି ଏହି ବଡ଼ ମହାସଂଯୋଗ। ଆସନ୍ତୁ ଜାଣିବା ସେହି ପାଞ୍ଚ କୋଟି ରାଶି ବିଷୟରେ। ଏହି ପାଞ୍ଚଟି ରାଶିର ଲୋକମାନଙ୍କର ଭାଗ୍ୟ କବାଟ ଖୋଲିଯିବ। ଏହି ଲୋକମାନଙ୍କୁ ଏଥର ଦୀପାବଳିର ହଠାତ୍ ଧନଲାଭ ହୋଇପାରେ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ। ଧନର ଆଗମନ ହେବ। ଧାର୍ମିକ ଅନୁଷ୍ଠାନ ପ୍ରତି ରୁଚି ବଢ଼ିବ। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିପାରେ। ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ଜୀବନସାଥୀଙ୍କ ସହିତ ସହଯୋଗ ମିଳିବ। ନୂଆ କାମ କରିପାରନ୍ତି। ଆର୍ଥିକ ସ୍ଥିତି ବୃଦ୍ଧି ହେବ। ନୂଆ ଯାନବାହନ ଘରକୁ ଆଣିବାର ଯୋଗ ହୋଇପାରେ। ବେପାରରେ ଜଡ଼ିତ ଲୋକମାନଙ୍କୁ ବେପାରରେ ବହୁତ ବଡ଼ ସଫଳତା ମିଳିବ। ଆଶାଠାରୁ ଅଧିକ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ମଧୁର ହେବ। ଆପଣଙ୍କ ଘର ଅଗଣା ଖୁସିରେ ଭରିଯିବ। ଏହିଥର ଦୀପାବଳିରେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ। ପରିବାର ତରଫରୁ କୌଣସି ଶୁଭ ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କୁ ଆପଣଙ୍କ ବେପାର ଏବଂ ବ୍ୟବସାୟରେ ହଠାତ୍ ଧନଲାଭ ହୋଇପାରେ। ସନ୍ତାନଙ୍କଠୁ ଭଲ ଲାଭ ହେବ। ଉପର ଏବଂ ତଳ ସ୍ତରରେ କାମ କରୁଥିବା ଲୋକମାନଙ୍କଠାରୁ ଆପଣଙ୍କୁ ସହଯୋଗ ମିଳିବ। ଆସୁଥିବା ସମୟରେ ଆପଣ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଏହି ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶିଟି ହେଉଛି ମକର ରାଶି, ତୃତୀୟ ରାଶିଟି ହେଉଛି ତୁଳା ରାଶି, ଚତୁର୍ଥ ରାଶିଟି ହେଉଛି ମୀନ ରାଶି ଏବଂ ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଆପଣମାନଙ୍କ ଗୃହରେ ଘିଅରେ ଦୀପ ଜଳାନ୍ତୁ। ତଳେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଥିସହିତ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।